7,000 people have been evacuated ahead of a severe cyclonic storm causing torrential rains. Cyclone Michaung expected to make landfall in the next 24 hours. BBC reporter Pramila Krishnan has more on this. तो साइक्लोन मिचोंग आउ किछि समय पर आंध्रा उपकूल रे स्थल भाग को छुईबो आउ ता पूर्वरु सेई साइक्लोन रो प्रभाव रे गतकाली ठारू चेन्नई रे लगाण भीषण वर्षा हवा द्वारा सेठी एयरपोर्ट रे आंठुए पानी हेइतिला फ्लाइट ऑपरेशन सब बंद हेइतिला तापरे एबे सेठी जलबंदी अवस्था रे चेन्नई रो जो सिटी रो लोक माने अछंती सबुठरे पानी पसि जाईची घर भितरे पानी पसि जाईची तो एई जो सिटी भितरे पानी पसिवार जो परिस्थिति आजिकाली उत्पन्न हलानी कटक भुवनेश्वर विषय होजी तो चेन्नई रो परिस्थिति मध्ये से तो तार कारण कोन सेठी काई के एमती होजी से विषय रिपोर्टर निजे कहउचंती आपण सुनंतु तम southeastern coast sometime tomorrow morning. So this Chennai, which is one of the big metropolitan cities of India with a population of more than 7 million, has been battered and floodwaters have entered residential areas. There have been pictures of cars being swept away in these floodwaters, and the city also hosts two rivers which passes through the main areas of the city. They are overneath the river, and many residential areas are now underwater. Now the authorities have announced many relief centers. People can go there. Many schools have been converted into temporary residential centers. And Chennai is also an industrial hub with many automobile companies and a company which makes iPhone. It is also on the outskirts of the city. They have been operating partially, and the authorities are warning people not to come out, not to travel until it is very essential. And the airport services have been shut down, train services have been severely hampered, and now they are hoping that there won't be any more strong rain. But then people are worried that when the cyclone crosses, there could be more inundation, and what happened in 2015, as the reporter was mentioning, that many residential areas were flooded. Yeah, I was going to ask you how common this kind of cyclonic storms also occasionally hit the coast. But what's happening in these the developmental activities over the decades, because the floodplains and the water catchment areas have now become residential apartment complexes, and this is one of the most industrialized areas of India. So you see the huge growth of IT industry and the automobile industry. So as a result, all these blocks, residential tower blocks, have come up blocking these floodwaters going and meeting the Bay of Bengal. So that is one of the reasons why environmental activists have been saying for years that, lessons should have been learned from 2015, that all these encroachments, and they should not give planning permission to these new blocks in the floodplains, or also this whole area is surrounded by lakes, more than 50 lakes around the city of Chennai alone. So when the lakes are full, then they come into the rivers and then into residential areas. So people are worried now. Okay, Ambarasan, thank you very much for updating us there. तो रिपोर्टर को आपण कहवा शुणिले जे चेन्नई आमर इंडिया गोटे वन ऑफ द मोस्ट डेवलप्ड प्लेसेस भितर गोटे आउ सेठी आईटी इंडस्ट्रीज ऑटोमोबाइल मैन्युफैक्चरिंग यूनिट्स आईफोन तार करिछि सेठी यूनिट तो एटा बहुत डेवलप्ड जगहटा तो सेही पई प्रॉब्लम होची जे वाटर कैचमेंट एरिया जो रहिला आउ चेन्नई आखपाखरे 50टा लेक आगुरु थिला तो एगुडा सब आस्ते आस्ते पोतिकी से जगह एनक्रोचमेंट हेगी जो घर होची हाई राइज टावर होची तो पानी जीव कुआडे तो यही सब प्रॉब्लम पई पानी जाई पारुनी रिपोर्टर निजे कहिले आपण निजे सुनिले तो वर्तमान जो वाटर लॉगिंग प्रॉब्लम टा सेटा आम जगह कटक भुवनेश्वर रे आ जो सिटी ओडिसा रो सब डेवलप्ड हे गेलानी सेठी वाटर लॉगिंग रो ए प्रॉब्लम टा आमे निजे भी एक्सपीरियंस करूचे आ ये जो वाटर लॉगिंग बोली जो जिनसटा सेटा केवल ई सहर मानकरे ही हुए कोनोसी गाँ परिवेश रे आपण देखिबे निजे को गाँ रे वाटर लॉगिंग होतिबो कारण सेठारे पानी जेते बरसिले भी से सब बहुत खाली जगह अछि समतल जगह अछि से नई हो पोखरी हो किंबा खाली जमी हो सियाडे पानी माडियो कोडी वाटर लॉगिंग होबनी हां ए देखो केंदी अपार्टमेंट भीतर पानी पसिलानी एठी पानी रो जिबा बाटारे जदी घर तयारी होबो अपार्टमेंट तयारी होबो पानी पसिबो कोन पानी रो तो धर्म से आ जिंस हला कोन जहा कहतली जे गाम करे ए जो
କେବେ ଦେଖା ଦିଏନି ୱାଟର ଲଗିଂ ପ୍ରୋବ୍ଲେମଟା। ଏଇଠି ଦେଖନ୍ତୁ କାର ଗୁଡା କେମିତି ସୋଲ ଭଳିଆ ଭାସି ଯାଉଛି ଏତେ ପାଣିରେ। ଆଉ ଭୁବନେଶ୍ୱରରେ ବି ଏଇ ପ୍ରୋବ୍ଲେମ ଦେଖାଦେଲାଣି। ଆପଣ ଦେଖୁଥିବେ ଇସ୍କନ ମନ୍ଦିର ପାଖ ହଉ କେତେ ୱାଟର ଲଗିଂ ସେଠି ସବୁ ହଉଛି। ତ ଆମେ ଯଦି ସବୁକୁ ଜାଗାକୁ ମାଡି ବସିକି ଘର କରିବା ଆଉ ଅନ୍ୟ ଏନକ୍ରୋଚମେଣ୍ଟରେ ରଖିବା, ତାହେଲେ ପାଣି ଯିବ କୁଆଡେ? ପାଣି ଯିବାକୁ ବି ତ ବାଟ ଦରକାର ନା। ତ ପାଣି ଯିବାକୁ ଆମେ ବାଟ ଛାଡିବାନି, ତା ଦେହରେ କହିବା ଯେ ଏଇଟା ଭୁଲ ହେଲା ସେଇଟା ଭୁଲ ହେଲା, ପ୍ରଶାସନ ଭୁଲ କଲେ, ସେଇଟା କହିଲେ କିଛି ଫାଇଦା ନାହିଁ। ଆଉ ତାପରେ ଆମେ ସାଧାରଣ ଜନତା ଯିଏ ଘର ଭିତରେ ରହିଲେ ବାହାରେ କୁଆଡେ କଣ ଅଛି ଜାଣିଲେ ନାହିଁ, ତ ଆମେ ଦୋଷ ଦଉଛେ ଯେ ପ୍ରଶାସନ ର ଯୋଉ ପାଣି ନିଷ୍କାସନ ବ୍ୟବସ୍ଥା ଠିକ ନାହିଁ। ଯେ ଘର ଭିତରେ ରହିବା ଲୋକ ଆମ ଭଳିଆ ସାଧାରଣ ଜନତା ଏଇ ସବୁ କଥା କୁହନ୍ତି ପାଣି ନିଷ୍କାସନ କରୁନାହାନ୍ତି ପ୍ରଶାସନ। ପାଣି ନିଷ୍କାସନ କୁଆଡେ କରିବେ? ପ୍ରଶାସନ ହଉ ମ୍ୟୁନିସିପାଲିଟି ହଉ, ଯୋଉ ବିଲ୍ଡର କରୁଛନ୍ତି ବିଲ୍ଡିଂ, ସେମାନେ ଜାଣିଛନ୍ତି ଯେ ପାଣି କୁଆଡେ ଯାଇପାରିବନି। କୁଆଡେ ଯିବ ପାଣି? ଆଉ ପାଣି ଯିବାକୁ ପୁଣି ଅତ୍ୟଧିକ ବର୍ଷା ଯଦି ହେଲା, ଅଳ୍ପ ସମୟ ଭିତରେ ସବୁଆଡେ ତ କଭର ବିଲ୍ଡିଂ ତିଆରି ହେଇଛି, ପାଣି ଯିବାକୁ ରାସ୍ତା କାହିଁ? ତ ପାଣି ଯାଇପାରିବ ନାହିଁ। ପ୍ରଶାସନ କହୁଛନ୍ତି ଯେ ଆମେ ଡ୍ରେନ୍ କଲୁ, ଅବିକା ନେକ୍ସଟ ଆଉ ୱାଟର ଲଗିଂ ହବନି, ଆମେ ଚେଷ୍ଟା କରିବୁ, ଏଇଟା ହବ ସେଇଟା ହବ। କିନ୍ତୁ ଆପଣ ମାନେ କୋଉଠି ଆଜି ଦେଖିଲେଣି ଯେ ଗୋଟେ ଏମିତି ଡ୍ରେନ୍ ତିଆରି ହେଇଛି ଯୋଉଟା କି ସହରର ଯେତେ ଯୁଆଡେ ହବ ବର୍ଷା, ସେ ସବୁ ପାଣି ସେ ସବୁ ଡ୍ରେନ କୁ ଯିବ, ସେ ଡ୍ରେନ ଆଉ ଗୋଟେ ଡ୍ରେନ କୁ ଯିବ, ସେ ଡ୍ରେନ କୁ ରିଭର କୁ ପଳେଇବ। ଏମିତି ଦେଖିଛନ୍ତି ଆଖିରେ କେବେ ଆପଣ ଦେଖିଲେଣି? ଖାଲି ଶୁଣିଥିବେ। ତା କାରଣ ହଉଛି ସେମିତି କୌଣସି ଡ୍ରେନ କରିବା ବି ପସିବୁଲ ନୁହେଁ। କାରଣ ଡ୍ରେନ୍ ହବ କୋଉଠି? ଡ୍ରେନ୍ ହବାକୁ ବି ଜାଗା କାହିଁ? ତାପରେ ବର୍ଷା ଯୋଉ ପରିମାଣରେ ହଉଛି, ଯଦି ଏମିତି ବାତ୍ୟାରେ ହବ, ସେଟା ଡ୍ରେନ୍ ଦେଇକି କଣ ସେ ପାଣି ଯାଇପାରିବ? ଡ୍ରେନରେ କଣ ଏତେ ଅଧିକ ସଂଖ୍ୟାରେ ପାଣି ଏତେ ଅଳ୍ପ ସମୟ ଭିତରେ ଯାଏ? ଏଟା ପ୍ରାକ୍ଟିକାଲି ପସିବୁଲ ନୁହେଁ। ତେଣୁ ୱାଟର ଲଗିଂ ଅର୍ବାନ ଏରିଆରେ ହବ ହିଁ ହବ। ସେଥିପାଇଁ ଆମେ ବି ଦାୟୀ। ଆମେ ଏଇ ଯୋଉ ଯେତେବେଳେ ବର୍ଷା ହଉଛି ସେ ଟାଇମରେ ଦୋଷ ଦଉଛେ ପ୍ରଶାସନକୁ କିମ୍ବା ଅନ୍ୟ ଇଏକୁ। ଆମେ ନିଜେ କଣ ସେ ସବୁ ଜାଗାରେ ଘର କିଣୁନେ ନା ଇଏ ଆପାର୍ଟମେଣ୍ଟ କିଣୁନେ? ଆମେ କଣ ପଚାରିକି କିଣୁଛେ ଯେ ଏଇ ଯୋଉ ଆପାର୍ଟମେଣ୍ଟଟା ତିଆରି ହେଇଛି ଏଇଟା ଗୋଟେ ଜଳାଶୟ ଉପରେ ତିଆରି ହେଇଛି କି ନାହିଁ? ଯଦି ଜଳାଶୟ ଉପରେ ତିଆରି ହେଇଥିବ ତାହେଲେ ମୁଁ ଏଇ ଜାଗାରେ ଘର କିଣିବିନି କିମ୍ବା ଆପାର୍ଟମେଣ୍ଟ କିଣିବିନି। ଆମେ କଣ ଏଇଟା ଦେଖୁଛୁ କି? ଆମେ ଦେଖି ଆମେ ଆମର କିଣି ଚାଲିଛେ ନିଜର ପର୍ସନାଲ ଡେଭଲପମେଣ୍ଟ ଦେଖୁଛେ। ଲୋକ ଆସିକି ଗାଁରୁ ଆସିକି ସହରରେ ରହୁଛନ୍ତି, ପିଲା ଆମର ଟ୍ୟୁସନ ପଢିବ, ଆମକୁ ହେଲ୍ଥ ଫାସିଲିଟି ଦରକାର, ହେଲ୍ଥ ପଛେ ଖରାପ ଜୀବନ ସାରା ନ ହଉ, ଇନ୍ ଆଣ୍ଟିସିପେସନ ଅଫ୍ ଏନି ହେଲ୍ଥ ଟ୍ରାଜେଡି ଆମେ ଆସିକି ଟାଉନରେ ରହୁଛେ। ଆସ୍ତେ ଆସ୍ତେ ପପୁଲେସନ ବଢିଲାଣି, ଆଉ ପାଣି ଏମିତି ହିଁ ଧସେଇକି ଯିବ ଯେମିତି ଆପଣମାନେ ସ୍କ୍ରିନରେ ଦେଖୁଛନ୍ତି। ଆଉ କୌଣସି ବାଟ ନାହିଁ। ଘର ଆପାର୍ଟମେଣ୍ଟ କିଣିଲା ବେଳେ ଆମେ ତ କେବେ ଜାଣିବାନି ଯେ ସେଟା ଜଳାଶୟ ଉପରେ ହେଇଛି କଣ ହେଇଛି, ଆମେ ନିଜ ଇଣ୍ଟରେଷ୍ଟ ଦେଖିବା। ଯେତେବେଳେ ବର୍ଷା ପାଣି ଆସିବ ସେତେବେଳେ ଆମେ ଖାଲି ଦୋଷ ଦବା। କିନ୍ତୁ ଜିନିଷ ହେଲା ସେଇଆ, ପ୍ରଶାସନ ବି ସେଇଆ ଦେଖୁଛନ୍ତି। ଯୋଉ ଆମର ଖାଉଟି ଆମର ଯିଏ ଘର କିଣୁଛନ୍ତି ଆମେ ବି ସବୁ ଦେଖୁଛେ ଯେ ଯୋଉ ଟାଇମରେ ବର୍ଷା ସାଇକ୍ଲୋନ ଟିକେ ଆସୁଛି ସେଇ ଟାଇମରେ ଟିକେ ଘରେ ପାଣି ପଶୁଛି। ଆଉ କଣ ଦିନେ ଦି ଦିନ କଥା, ଆଉ କୋଉ ମାସେ ମାସେ ପାଣି ରହୁଛି? ପାଣି ଯୋଉ ଏମିତି ପଶୁଛି ଘରେ, ଯାହା ହଇରାଣ ହରକତ ଲୋକ ହଉଛନ୍ତି। ପୁଣି ତ ପାଣି ବାହାରିକି ଯାଉଛି ନା, ପାଣି କଣ ରହିଯାଉଛି କି? ପାଣି ତାର ଯାଉଛି, ଦିନେ ଦି ଦିନ ଲାଗୁଛି। ଦିନେ ଦି ଦିନ ଅସୁବିଧା ହେଲେ ହବ ହବ, ତା ସେ କଣ ବର୍ଷକରେ କଣ ଦି ତିନି ଥର ଏମିତି ହବ। ତାପରେ ତ ଆଜିକାଲି ବର୍ଷା ତ ସବୁ କମିଗଲାଣି, ଶୀତ କମିଗଲାଣି, କେବଳ ଖରା ଦିନ। ତ ବାକି ଟାଇମରେ ମସ୍ତ ହେଇକି ସମସ୍ତେ ରହିବେ, ଡେଭଲପମେଣ୍ଟ ଏନ୍ଜୟ କରିବେ। ଆଉ ଯୋଉ ଥରେ ଦିଥର ତିନିଥର ଏମିତି ବର୍ଷକୁ ପାଣି ପଶିବ, ଆଉ କଣ ଅସୁବିଧାଟା କଣ ହେଲା? ପାଣି ପଶିଲେ ତ ପୁଣି ବାହାରି ଯାଉଛି ନା, କୋଉ ରହିଯାଉଛି? ତାପରେ ଡ୍ରେନ ଯୋଉ ତିଆରି ହଉଛି, ଡ୍ରେନ ସିନା ସାଙ୍ଗେ ସାଙ୍ଗେ ଯାଉନି, ପୁଣି ଧୀରେ ଧୀରେ ଯାଉଛି ନା ନାହିଁ? ତ ଡ୍ରେନ ତା କାମ କରୁଛି, ଧୀରେ ଧୀରେ ଯିବ। ସମସ୍ତଙ୍କ ମେଣ୍ଟାଲିଟି ଏଇଟା ହେଇଗଲାଣି, ସମସ୍ତେ କମ୍ପ୍ଲାସେଣ୍ଟ ହେଇଗଲାଣି। ଖାଲି କହିବା କଥା ଯେ କାହିଁ ପାଣି ପଶୁଛି ଅର୍ବାନ ଏରିଆରେ। ଆରେ ପାଣି ପଶିବନି, ଯିବ କୁଆଡେ? ସେ ତ ବାଟ ନାହିଁ। ଏଇଟା ଡେଭଲପମେଣ୍ଟର ଗୋଟେ ତା ସାଙ୍ଗରେ ଏଇଟା ତାର ଯୋଉ ଉପକାରିତା ଡେଭଲପମେଣ୍ଟ, ତାର ଅପକାରିତା ତା ସାଙ୍ଗରେ ହିଁ ଏସବୁ ପ୍ରୋବ୍ଲେମ ଆସେ। ତାର ଆଉ କିଛି ବାଟ ନାହିଁ। ଏଗୁଡ଼ା ସବୁ ମାନେ ଆକୁ ଆଭଏଡ ହିଁ କରିହବନି। ଏସବୁ ପରିସ୍ଥିତି ଡେଭଲପମେଣ୍ଟ ସାଙ୍ଗରେ ଏଗୁଡ଼ା ସବୁ ଇନଡିସ୍ପେନ୍ସିବଲ। ଆଉ ୱାଟର ଲଗିଂ ସେଇଥିପାଇଁ ସହର ଏରିଆରେ ବହୁତ ହଉଛି, କାରଣ ବାଟ ନାହିଁ ପାଣିକି କୁଆଡେ ଯିବାରେ। ଯାହା କହିଲି, ଗାଁ ମାନଙ୍କରେ ୱାଟର ଲଗିଂ ପରିସ୍ଥିତି କେହି କେବେ ଦେଖିନଥିବେ। ହଁ, ବନ୍ୟା ଆସିଲା, ବନ୍ୟା ପାଣି ପଶିଗଲା, ବହୁତ ଏରିଆ ଜଳମଗ୍ନ ହେଇଗଲା, ଜଳବନ୍ଦୀ ହେଇଗଲେ ଲୋକେ, ସିଏ ଅଲଗା କଥା। କିନ୍ତୁ ସେଇ ଯୋଉ ସେଟା ବିସ୍ତୀର୍ଣ୍ଣ ଅଞ୍ଚଳରେ ଯୋଉ ପରିସ୍ଥିତିଟା ହଉଛି, ସହରରେ ଅଳ୍ପ ଜାଗାରେ ସେଇ ଏକ୍ସାମ୍ପଲଟା ହେଇଯାଉଛି। କାରଣ କୁଆଡେ ବାଟ ନାହିଁ, ଅଳ୍ପ ଜାଗାରେ ସମସ୍ତେ ଜଳବନ୍ଦୀ ହେଇଯାଉଛନ୍ତି, ପାଣି କୁଆଡେ ହଠାତ୍ ବାହାରିକି ଯାଇପାରୁନି। ତାପରେ ବର୍ଷା କମିଲେ ଧୀରେ ଧୀରେ ପାଣି ତାର ଯୁଆଡେ ତାର ନିମ୍ନଗାମୀ ହେଇକି ଜଳର ଧର୍ମ ଯାହା, ସେ ଧୀରେ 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 ପାଣି ଛାଡିଯିବ, ଯୁଆଡେ ଡ୍ରେନ ଫ୍ରେନରେ ପଶି ତାର ନିଷ୍କାସନ ହେଇଯିବ। କିନ୍ତୁ ହଠାତ୍ ୱାଟର ଲଗିଂ ସହରର ଏରିଆରେ ଯୋଉ ପରିସ୍ଥିତି ଅବିକା, ତ ସେଟା ହବା ମାନେ ତା ଛଡା ଆଉ କିଛି ବାଟ ହିଁ ନାହିଁ।
वाटर लगिंग हब ही हम से आमे दायी आम लोक मैंने दायी आउ प्लानिंग रे कौन तो सहर अल्प जगह समस्ते कहे आम ये रही प्लानिंग कौन आसो प्लानिंग किसी माने अवकाश ही नहीं जदि सहीटा को डेभलपमेंट को गोटे जहाँ कहते गोटे रिजनेबल वे रे गोटे समता रक्षा करी होता ताहले होता समस्ते तो गोटे जगार रे संगे बिजनेस कनसर्न अच्छी इकोनोमिकल फैक्टर अच्छी से सब जगह को देखिकी परिवेश प्रति तो समस्ते आखि बुझी दौरान प्रशासन हो साधारण लोक हो समस्त अल्प समय फायदा दरकार तो माने भविष्य बहुत दूरगामी पदक्षेप नवाक किए राजी अच्छी कि तेणु ये अवस्था खाली प्रशासन को दोष देले हेनी आम निजे समस्ते दायी आमको समस्त सहर रहा दरकार कहीं गाँव में रहा चाहूने तो आज भिडटी यही चेन्नई उपर थी आम जेहेतु भी ये प्रोब्लेम फेस करुचे दैनंदिन जीवन में आउ वाटर लगिंग कथा आम कटकवासी को भल तो कि जानी ना भुवनेश्वर गोटे पहाड़िया अंचल होगी सेठी भी पानी एवं वाटर लगिंग है जोटा कि गोटे आश्चर्य कथा है किंतु सहरीकरण से गुड़ा सब जहाँ को कहली पार्श्व प्रतिक्रिया किसी करहबनी से जिते पर्यंत आम सचेतन न होइचे जे खाली सहरमुखी हेले हेबनी गोटे समता रक्षा करी डेभलपमेंट सब जगह हवा दरकार खाली सहर में गोटे जगह समस्त खुंदी रही ये सब प्रोब्लेम हम ही हम तो आज भिडियो टी पुणी देखा आगामी भिडियो रही